ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀରରେ ଭୀମ ବୋଇ କଲେଜ ଉଦ୍ଘାଟନ ହୋଇଯାଇଛି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆସିଥିବା ମହିଳାମାନଙ୍କୁ ଯୋଗଦାନ କରିବାକୁ ନିମନ୍ତ୍ରଣ ଦେଇଥିଲେ ହେଁ, କିନ୍ତୁ କଲେଜ ଭିତରକୁ ଛଡ଼ା ନଯିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆମେ କାହିଁ ଆସିଥିଲୁ? ଆମେ ସବୁ ସୁବିଧା ଅସୁବିଧା ଆମେ ଜାଣିବାର ଲାଗି ଆସିଥିଲୁ। କିଏ ଆଇଛନ୍? ଯେ ନବୀନ ପଟ୍ଟନାୟକ ଯାଇଛନ୍। ଆମେ ତାହାକୁ ବୁଝିବାର ଲାଗି ଦେଖବାର ଲାଗି ଆମକେ ଡକାଲେ ବୋଲିକିରି ଆସିଲୁ। ଏତେ ଆମକେ ଅସୁବିଧାରେ ପକାବେ ବୋଲିକିରି ଆମେ ନେଇ ଜାଣିଲୁ। ତାହା ଗେଟ୍ ବାହାରେ ଆମକୁ ତାହେଲେ ରଖିଦେଲେ, ଆମେ କାଣା କୁକୁର କି ମାକର କି କାଣା ଆମେ ତାହା ଭୁଗବାର ଲାଗି ଆସିଛୁ ଯେ ସେମାନେ ଆମକେ ଗେଟ୍ ବାହାରେ ଖରା ତରାତି ରଖିଦେଲେ। ଆମକେ ଆଉ କିଛି ଆମର ସୁବିଧା ଅସୁବିଧା କିଛି ନି ଜାଣିଲେ, ଭୁକେ ଶେଷ ବି ଖରା ତରାରେ ରଖିଦେଇଛନ୍। ଡଟିଲେ ଏସ୍ ଏଚ୍ ଗୁରୁମା ମାନେ ଆମେ ସମସ୍ତେ ଆସିଲୁ, ଏଠାନ୍କେ ଆସିଲୁ। ଏତେବେଳେ ହେଇଗଲାନ 8 ବଜେ ବେଳେ ଆସିକି ଏଠାନେ ଆମକୁ ପାଣି ଟିକେ ବି ନେଇ ମିଳିବା ବେଳେ ଆମକୁ ଗେଟ୍ ଭିତରେ ପଶିନି ଦେଲେ, ବାହାରେ ବାହାରେ ଆମେ ଠିଆ ଉଠିଛୁ। ଆମକୁ କାହିଁକି ଡାକିଲେ? ଆର ଏତିକି ଅସୁବିଧା କାହିଁକି ଦେଖାଲି? ମା ମାନେ ଆଶା କରିକି ଆସିଥିଲୁ, ଆମର ନେତାଟେ ଆସିଛନ୍ ବେଲେ ମା ମାନକେ ଡକେଇଛନ୍। ଆମେ ଚାହୁଁଥିଲୁ ତାଙ୍କୁ କିଛି କିଛି ସୁବିଧା ପାଇବା ଲାଗି, ଆମର ଦୁଃଖ ସୁଖ କହିବା ଲାଗି ଆସିଥିଲୁ। ଆମର ସେ ନେତା ଭିତରେ ରହିଛନ୍, ଆର ଆମେ ମା ମାନେ ବାହାରେ ରହିଛୁ। ଆମେ ତାହାକୁ କାଣା କହିପାରମୁ? ଆମକେ ଯଦି ଭିତରକେ ଛାଡ଼ିଦିତେ କି କିଛି ଗୋଟେ ଷ୍ଟେଜ୍ ବନେଇକିରି ସୁବିଧାଟେ କରିଦିତେ ବେଲେ ଆମର ନେତାଟେ ଠିଆ ହେଇଥିଲେ ଆମେ ଦେଖିଦିତୁ ଟିକେ ତାହାକେ, ହେଲେ କିଛି ଦର୍ଶନ ଟେ ହେଲେ କରିଦିତୁ ଆସିଛୁ ଏତେ ଦୂର। ସେଥିଲାଗି ଆମେ ଆଶା କରି ଯାଇଥିଲୁ, ଆମର ଆଶା ପୂରଣ ନି କଲେ। ସେ ଭିତରେ ରହିଯାଇଛନ୍, ଆମେ କେନ୍ତା କରି ତାହାକେ କହିପାରୁଖୀ? ସେଥିଲାଗି ଆମେ ବହୁତ ଦୁଃଖୀ। ଆଜି ବଲାଙ୍ଗୀର ଭୀମ ଭୋଇ କଲେଜ ଉଦ୍ଘାଟନ କରିବା ପାଇଁ ଆସିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକ ଭିତରେ ଥାଇ ଏତିକି ଲୋକଙ୍କୁ ହଇରାଣ ହରକତରେ ପକେଇଛନ୍ତି। ଏଠି ଛୁଆ ଧରିକି ବି ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଏଇମାନେ ଏତେ ହଇରାଣରେ ପଡ଼ିଛନ୍ତି, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ତାଙ୍କର ହଇରାଣ ହରକତର କାରଣ କ'ଣ କାହିଁକି ଖରାରେ ଠିଆ ହେଇଛୁ ଯେ ଠିଆ ହେଇଛୁ ଗେଟ୍ ଖୋଲୁ ନାହିଁ, ପାସ୍ ମାଗୁଛନ୍। ଆମେ ଏସ୍ ଏଚ୍ ଗ୍ରୁପ୍ ତରଫରୁ ଆସିଛୁ, ବୁଝିଲେ? ବଲାଙ୍ଗୀ ରାଜୀବନଗର ନା, ଖରାରେ ତ ପଡ଼ିଛୁ, ପାଣି ଶସିକି ଜଣେ ବେହୋସ ହେଇଗଲାଣି, ଦୁର୍ବଳ ହେଇଗଲା, ଜଣଙ୍କ ରୋଡ଼ ଭାଙ୍ଗିଗଲାଣି। ପାଣିର ସୁବିଧା ନାହିଁ କି କିପି ବି ଜଣ ନେବା କିଛି କଥା ନାହିଁ, କିନ୍ତୁ ପାଣିର ସୁବିଧା ନାହିଁ କିଛି ତମେ ଠିଆ ହେଇକି ଭଲ କଥା ହେଲା ନା? ଡାକୁଥିଲେ ଗାଁରେ ନବୀନ ପଟ୍ଟନାୟକ ନିଜେ କହୁଛନ୍ ଯେ ମୋର ମା ମାନଙ୍କ ଧରିକି ମୁଁ ସବୁ କରୁଛେ ବୋଲିକିରି, ଇ ମା ମାନଙ୍କ ଦୁଃଖ ଦେବା ଲାଗି ଆଇନ ଫନ୍ଗେ କହୁନେଲି। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆମେ ଆସିଲୁ, 9 ବଜେରୁ ଏତେ ଦୁଃଖ ପାଉଛୁ, ଏ ଦୁଃଖ ପାଇଲେ ଡାକୁଥିଲେ ଗାଁକୁ। ଏହି ମା ମାନେ ଆସିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ, କିନ୍ତୁ ତାଙ୍କୁ ଛଡ଼ାଗଲା ନାହିଁ ଭିତରକୁ, ତାଙ୍କ ମନ ଦୁଃଖ, ତାଙ୍କୁ ପାଣି ଟୋପାଇ ମଧ୍ୟ ମିଳିପାରିଲା ନାହିଁ ବଲାଙ୍ଗୀର ଭୀମ ଭୋଇ କଲେଜରେ ଉଦ୍ଘାଟନ କରିବା ପାଇଁ ନବୀନ ପଟ୍ଟନାୟକ ଆସିଥିବା ବେଳେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ପ୍ରତିଜ୍ଞା ନ୍ୟୁଜ୍।